ଶାଶୁକୁ ଢାଳିଲା ଗରମ ପାଣି, ବୋହୂକୁ ନେଲା ପୋଲିସ ଟାଣି। ଢେଙ୍କାନାଳ ଜିଲ୍ଲା ଭୁବନରେ ଉଗ୍ର ଆଧୁନିକା ବୋହୂର ଗରମ ପାଣି ମାଡ଼ରେ ଗୁରୁତର ଅବସ୍ଥାରେ ଶାଶୁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଅନ୍ୟ ଜାତିରେ ବିବାହ କରିଥିବାରୁ ପୁଅ ବୋହୂ ଭଦଳିଆ ପଶି ଘରେ ରହୁଥିଲେ। ସେହି ଘରେ ଅନ୍ୟ ପୁଅମାନେ ରହିବାକୁ ଆଗ୍ରହ କରିବାରୁ ହୋଇଥିଲା ଝଗଡ଼ା। ଘରୋଇ କଳିକୁ ନେଇ ଛାତ ଉପରୁ ବୋହୂ ଗରମ ପାଣି ଫିଙ୍ଗିଲା। ଶାଶୁ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଭୁବନ ଗୋପାଳପୁର ପାଟଣା ସାହିର ବୁଦ୍ଧିମନ୍ତ ସାହୁଙ୍କ ସ୍ତ୍ରୀ ବାଜ ସାହୁ ନିଜର ବଡ଼ ପୁଅ ରହୁଥିବା ଭଦଳିଆ ପଶି ଘରକୁ ଯାଇଥିଲେ। ଛାତ ଉପରୁ ବୋହୂ ନନ୍ଦିନୀ ଗରମ ପାଣି ଫିଙ୍ଗି ଦେଇଥିଲେ। ପୁଅ ରବିନ ଓ ନାତି ରଙ୍ଗନ ଇଟା ଫୋପାଡ଼ିବାରୁ ଭିନ୍ନକ୍ଷମ ପୁଅ ଜୟନ୍ତ ଆହତ ହୋଇଥିବାର ଜଣାପଡ଼ିଛି। ଖସି ପଡ଼ିବୁ ଗରମ ପାଣି ପକଉଛି କେତେ ପକଉଛି ପକେଇ ଚାଲୁ ଭାଇ ପକେଇ ଚାଲୁ। ଶାଶୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ବୋହୂ ନନ୍ଦିନୀ ଏବଂ ପୁଅ ରବିନଙ୍କୁ ପୋଲିସ ଗିରଫ କରିଛି। ଚର୍ଚ୍ଚାର ବିଷୟ ହେଉଛି ଜେଜେମାକୁ ଗରମ ପାଣି ଫୋପାଡ଼ିବା ପରେ ନାତି ରଙ୍ଗନର ମଜାଦାର ନାଚ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।